ଜୟ ଶ୍ରୀ ଜଗନ୍ନାଥ। ଆଜିର ଭିଡ଼ିଓରେ ଆମେ ବେଙ୍ଗାଲୁରୁର ପ୍ରତିଷ୍ଠିତ ପ୍ୟାଲେସ୍, ଯେଉଁଟାକୁ ବେଙ୍ଗାଲୁରୁ ପ୍ୟାଲେସ୍ କୁହନ୍ତି ବା ବେଙ୍ଗାଲୁରୁ ପ୍ରାସାଦ ବୋଲି ଆମେ କହିପାରିବା, ସେଇଟା ହେଉଛି ଭାରତୀୟ ସ୍ଥାପତ୍ୟ କଳା ଏବଂ ରାଜକୀୟ ଐତିହ୍ୟର ଏକ ଅପୂର୍ବ ନିଦର୍ଶନ। ଏହି ପ୍ୟାଲେସ୍ ବିଷୟରେ, ତା'ର ଇତିହାସ ବିଷୟରେ ଆମେ ଆଜି ଜାଣିବା। ଏହି ପ୍ୟାଲେସ୍ କେବଳ ଗୋଟେ ଅଟ୍ଟାଳିକା ନୁହେଁ, ବରଂ ମହୀଶୂର ରାଜବଂଶର ଗୌରବମୟ ଇତିହାସର ଏକ ସଜୀବ ସ୍ମାରକୀ। ତା'ର ଇତିହାସକୁ ଆମେ ଦେଖିବା। ତା'ର ଐତିହାସିକ ପୃଷ୍ଠଭୂମିରେ ବେଙ୍ଗାଲୁରୁ ପ୍ୟାଲେସ୍ର ସ୍ଥାନ ପ୍ରକୃତରେ ସେହି ସମୟରେ ସେଇ ସହରର ଏକ ସ୍କୁଲର ପ୍ରିନ୍ସିପାଲ୍ ଥିଲେ ରେଭରେଣ୍ଡ ଜେ ଗ୍ୟାରେଟ୍। ଏଇଟା ତାଙ୍କ ସମ୍ପତ୍ତି ଥିଲା, ଯାହାକୁ ମହାରାଜା ଚାମରାଜେନ୍ଦ୍ର ୱାଡ଼ିୟର ସେତେବେଳେ 40,000 ଟଙ୍କାରେ କିଣିଥିଲେ। ତାପରେ 1874 ମସିହାରେ ଏହି ସ୍ଥାନରେ ବେଙ୍ଗାଲୁରୁ ପ୍ୟାଲେସ୍ର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା ଏବଂ 4 ବର୍ଷ ପରେ 1878ରେ ସମ୍ପୂର୍ଣ୍ଣ ହୋଇଥିଲା। ବେଙ୍ଗାଲୁରୁ ପ୍ୟାଲେସ୍ ନିର୍ମାଣ ପରେ ମଧ୍ୟ ଏହାର ସ୍ଥାପତ୍ୟ ଶୈଳୀରେ ଅନେକ ପରିବର୍ତ୍ତନ ଏବଂ ସଂଶୋଧନ କରାଯାଇଥିଲା। ମହାରାଜା ଜୟଚାମରାଜା ନିଜ ଶାସନକାଳ ମଧ୍ୟରେ ଦରବାର ହଲ୍ର ବାହାର ପାର୍ଶ୍ୱର କିଛି ଅଂଶ ଯୋଡ଼ିଥିଲେ। ବର୍ତ୍ତମାନ ଏହା ମହୀଶୂର ରାଜପରିବାରର ମାଲିକାନାରେ ରହିଛି, ଯାହାକୁ 2005 ମସିହାରେ ଏକ ପର୍ଯ୍ୟଟନ ସ୍ଥଳୀ ଭାବରେ ଘୋଷଣା କରାଗଲା ଏବଂ ସାଧାରଣ ଜନତାଙ୍କ ପାଇଁ ଖୋଲି ଦିଆଗଲା। ଏମିତି ମଧ୍ୟ କୁହାଯାଏ ଯେ ମହାରାଜା ଇଂଲଣ୍ଡର ୱିଣ୍ଡସର କ୍ୟାସେଲ୍, ତା'ର ସୌନ୍ଦର୍ଯ୍ୟରେ ମୁଗ୍ଧ ହୋଇ ସେଇ ଶୈଳୀରେ ଏହି ପ୍ରାସାଦଟିକୁ ଗଢ଼ିବାକୁ ଚାହିଁଥିଲେ। ଏଇ ପ୍ୟାଲେସ୍ର ଯଦି ଆମେ ତା'ର ସ୍ଥାପତ୍ୟ ଶୈଳୀ ଦେଖିବା, ତ ସେଇଟା ଟ୍ୟୁଡର ଶୈଳୀରେ ହେଇଛି। ଏ ପ୍ରାସାଦଟି ଟ୍ୟୁଡର ଶୈଳୀ ଏବଂ ଗୋଥିକ୍ ଏଇ ସ୍ଥାପତ୍ୟ ଶୈଳୀର ମିଶ୍ରଣରେ ଏଇ ପ୍ରାସାଦଟା ତିଆରି ହେଇଛି। ଏଇ ପ୍ରାସାଦର ଚାରିପାଖରେ ରହିଛି ଟରେଟ୍ସ, ସୁଉଚ୍ଚ ମିନାର, ସୁନ୍ଦର କାଠର କାରୁକାର୍ଯ୍ୟ ଦେଖିବାକୁ ଏଠି ମିଳେ। ଏ ପ୍ରାସାଦର ସମ୍ମୁଖ ଭାଗ ପରିପୂର୍ଣ୍ଣ ଭାବେ ଆମର ଯେଉଁ କ୍ରିପର୍ସ କହନ୍ତି, ସବୁଜ ଲତା, ତା ଦ୍ୱାରା ଆଚ୍ଛାଦିତ, ଯାହା ଏହାକୁ ଏକ ଭିନ୍ନ ରୂପ ପ୍ରଦାନ କରେ। ତା ଭିତରର ସଜ୍ଜା ଭିତରେ ଆମେ ଦେଖିବା ଯେ ଭିତର ଭାଗରେ ଉଚ୍ଚ କୋଟିର କାଠ ଖୋଦେଇ, ରଙ୍ଗୀନ କାଚର ଝରକା ଏବଂ ଭିକ୍ଟୋରିଆନ୍ ଶୈଳୀର ଆସବାବପତ୍ର ଏଇ ପ୍ରାସାଦ ମଧ୍ୟରେ ଦେଖିବାକୁ ମିଳେ। ତା'ର ପ୍ରମୁଖ ଆକର୍ଷଣ ଭିତରେ ରହିଛି ଦରବାର ହଲ୍। ଏ ଦରବାର ହଲ୍ ଏହା ପ୍ରାସାଦର ସବୁଠୁ ଆକର୍ଷଣୀୟ ସ୍ଥାନ। ଏଠି ରାଜାମାନେ ସଭା କରୁଥିଲେ। ଏହାର ଛାତରେ ଥିବା ଯେଉଁ ସୁବର୍ଣ୍ଣ ରଙ୍ଗର, ଗୋଲ୍ଡେନ୍ କଲର୍ର କାରୁକାର୍ଯ୍ୟ ଆଉ ବଡ଼ ବଡ଼ ଝାଡ଼ ଲଣ୍ଠନ, ସେଗୁଡ଼ାକ ସବୁ ଭାରି ସୁନ୍ଦର, ଭାରି ମନମୁଗ୍ଧକର। ଆଉ ରହିଛି ତା ଭିତରେ ଚିତ୍ରକଳା ସଂଗ୍ରହ ଭିତରେ ରହିଛି ଆମର ଯେଉଁ ପ୍ରସିଦ୍ଧ ଚିତ୍ରଶିଳ୍ପୀ ରାଜା ରବିବର୍ମା, ତାଙ୍କର ଅନେକ ଦୁର୍ଲଭ ତୈଳଚିତ୍ର ଏଠି ସଂରକ୍ଷିତ ହେଇକି ରହିଛି। ଆଉ ତାର ଯେଉଁ ଫଟୋଗ୍ରାଫି ଗ୍ୟାଲେରୀ ରହିଛି, ୱାଡ଼ିୟର ରାଜବଂଶର ପାରିବାରିକ ଫଟୋଚିତ୍ର ରହିଛି ଏବଂ ସେହି ସମୟର ଜୀବନଶୈଳୀକୁ ଦର୍ଶାଉଥିବା ଅନେକ ପୁରୁଣା ଫଟୋ ମଧ୍ୟ ଏଠି ପ୍ରଦର୍ଶିତ ହେଉଛି। ଏବଂ 450 ଏକର ପରିମିତ ଏ ପ୍ରାସାଦର ଚାରିପାଖରେ ଗୋଟେ ବିଶାଳ ବଗିଚା ରହିଛି ଏବଂ ଖୋଲା ପଡ଼ିଆ ରହିଛି, ଯେଉଁଠି ବଡ଼ ବଡ଼ ସଙ୍ଗୀତ କାର୍ଯ୍ୟକ୍ରମ, ସାଂସ୍କୃତିକ ଉତ୍ସବ ଏଇସବୁ ହୁଏ। ଯଦି ଆପଣ ପର୍ଯ୍ୟଟକ ହିସାବରେ ସେଠିକି ଯାଉଛନ୍ତି, ତେବେ ଆମର ଭାରତୀୟ ପର୍ଯ୍ୟଟକମାନଙ୍କ ପାଇଁ ଟିକେଟ୍ ରହିଛି 300 ଟଙ୍କା ଏବଂ ବିଦେଶୀ ପର୍ଯ୍ୟଟକଙ୍କ ପାଇଁ ଟିକେଟ୍ ରହିଛି 500 ଟଙ୍କା। ଏବଂ ସକାଳ 10ଟାରୁ 5ଟା ପର୍ଯ୍ୟନ୍ତ ବା 5:30 ପର୍ଯ୍ୟନ୍ତ ଦର୍ଶନାର୍ଥୀମାନଙ୍କ ପାଇଁ ଏହା ଖୋଲା ରହିଥାଏ। ଏହାର ବିଶେଷତ୍ୱ ହେଲା ଏ ପ୍ୟାଲେସ୍ର ଯେତେବେଳେ ପର୍ଯ୍ୟଟକମାନେ ଯିବେ, ତାଙ୍କ ପାଇଁ ଗୋଟେ ଅଡ଼ିଓ ଗାଇଡ଼୍ ମଧ୍ୟ ଉପଲବ୍ଧ ଅଛି ପର୍ଯ୍ୟଟକମାନଙ୍କ ପାଇଁ, ଯାହାଦ୍ୱାରା ଆପଣ କ'ଣ କରିବେ ନା ପ୍ରାସାଦର ଯେଉଁ ଇତିହାସ ବିଷୟରେ ବିସ୍ତୃତ ଭାବେ ଆପଣ ଜାଣିପାରିବେ। 1, 2, 3, 4 ଏମିତି ହେଇକରି ରହିଛି। ଯେଉଁଟା ଚିପିବେ, ସେଇ ଅଞ୍ଚଳର ଦୃଶ୍ୟଟା ସେ ଗାଇଡ଼୍, ଅଟୋ ଗାଇଡ଼୍, ଆପଣ କାନରେ ସେଇଟା ଶୁଣିପାରିବେ। ଗୋଟେ ଫୋନ୍ ଦେବ, ଆପଣ ସେଥିରେ ଶୁଣିପାରିବେ। ତାହେଲେ ଯଦି ଆପଣ ଇତିହାସ, ସ୍ଥାପତ୍ୟ ଏବଂ ଚିତ୍ରକଳାକୁ ଭଲ ପାଉଥାନ୍ତି, ତେବେ ବେଙ୍ଗାଲୁରୁ ପ୍ୟାଲେସ୍ର ପରିଦର୍ଶନ ଆପଣଙ୍କ ପାଇଁ ନିଶ୍ଚୟ ଗୋଟିଏ ସ୍ମରଣୀୟ ଅନୁଭୂତି ହୋଇ ରହିବ। ଧନ୍ୟବାଦ। ମୋ ସହ ଯୋଡ଼ି ହୁଅନ୍ତୁ, ମୁଁ ଆହୁରି କିଛି କହିବି, ଅନେକ କିଛି।